ଥିବି ପ୍ରଭୁ ଯେତେ ଆମେ ମୋ ପ୍ରାର୍ଥନା ପ୍ରଭୁ ଶୁଣିବେ। ପ୍ରଭୁ କହୁଛନ୍ତି ଦାଉଦ କହୁଛନ୍ତି ମନ ମଧ୍ୟରେ ଯେବେ ଧର୍ମ ଥାଏ ତେବେ ପ୍ରଭୁ ମୋ କଥା ଶୁଣିବେ, ପ୍ରଭୁ ମୋ କଥା ଶୁଣିବେ। ହାଲେଲୁୟା ହାଲେଲୁୟା ହାଲେଲୁୟା। ତେବେ ପ୍ରିୟ ପ୍ରଭୁଙ୍କର ନାମରେ ଆମ ଅଧର୍ମକୁ ଆମର ପାପକୁ ସ୍ୱୀକାର କରି ଯେ ଛାଡ଼େ ଭାବିଲେ କାହିଁ କହିଲେ ଯେ ପାପ ସ୍ୱୀକାର କରି ଛାଡ଼େ ସେ କ'ଣ ହେବ ପରିତ୍ରାଣ ପ୍ରାପ୍ତ ହେବ। ହାଲେଲୁୟା। ପାପ କରି କରିବା ଛାଡ଼ିଲେ ସେ ପରିତ୍ରାଣ ପ୍ରାପ୍ତ ହେବ। କିନ୍ତୁ ଯେ ପାପକୁ ଧରି ରଖିଥିବ ସେ କେବେ ମଧ୍ୟ ପ୍ରଭୁ ତାର କଥା ଶୁଣନ୍ତି। ହାଲେଲୁୟା।